ଓଲିଉଡ଼ର ଲୋକପ୍ରିୟ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିଗତ କିଛି ବର୍ଷ ହେଲା ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାକୁ ନେଇ କୋର୍ଟରେ କେସ୍ ଜାରି ରହିଛି। ତେବେ ଶ୍ୱଶୁରଙ୍କ ପାଇଁ ହେଇଗଲା ଉଭୟଙ୍କ ମଧ୍ୟରେ ରହିଥିବା ସମସ୍ୟାର ସମାଧାନ। ଏକାଠି ହେଲେ ବର୍ଷା ଅନୁଭବ। ବର୍ଷା ଅନୁଭବଙ୍କ ଏକାଠି ହେବା ନେଇ ପ୍ରଶଂସକମାନେ ଆଶା କରିଥିବା ବେଳେ ଆସିଛି ଏମିତି କିଛି ଖୁସି ଖବର। ଉଭୟ ଅଭିନେତା ଅଭିନେତ୍ରୀ ଏକାଠି ହୋଇ ପରିବାର ପାଇଁ ରୋଷେଇ କରିଛନ୍ତି। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ସାରା ଓଡ଼ିଶା ଉଭୟଙ୍କୁ ଏକାଠି କରିବାକୁ ଚାହୁଁଥିଲେ। ଏବେ ପ୍ରଶଂସକଙ୍କ ପ୍ରାର୍ଥନା ଶୁଣିଛନ୍ତି ଭଗବାନ। ଉଭୟ ହୋଇଯାଇଛନ୍ତି ଏକାଠି। ଅନୁଭବଙ୍କ ପିତା ଅଭୟ ମହାନ୍ତି ଅସୁସ୍ଥ ଥିବା କାରଣରୁ ଉଭୟ ଏକାଠି ହୋଇଛନ୍ତି। 2020ରୁ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଛି। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଉଭୟ ପରସ୍ପରକୁ ଆକ୍ଷେପ କରିଚାଲିଛନ୍ତି। ମାମଲା ଏବେ କୋର୍ଟରେ ଥିବା ବେଳେ ଉଭୟ ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ବୟାନ ମଧ୍ୟ ଦେଉଛନ୍ତି। ବର୍ଷା ନିଜ ଶାଶୁଘରେ ରୋଷେଇ କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଫଟୋ ଭାଇରାଲ ହେବା ସହିତ ଓଲିଉଡର ଏହି ଲୋକପ୍ରିୟ ଯୋଡ଼ି ପୁଣି ଥରେ ଏକାଠି ହୋଇଥିବା ନେଇ ସୋସିଆଲ ମିଡିଆରେ ମଧ୍ୟ ଆଲୋଚନା ହୋଇଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ଭାଇରାଲ ହେଉଥିବା ଏହି ଫଟୋଟି ପୁରୁଣା ଫଟୋ। ଉଭୟଙ୍କ ପାରିବାରିକ ବିବାଦ କୋର୍ଟରେ ରହିଥିବା ବେଳେ ଏହି ଫଟୋଟି 2020 ପୂର୍ବର, ଯେଉଁ ସମୟରେ ବର୍ଷା ଏବଂ ଅନୁଭବ ପତି ପତ୍ନୀ ଭାବେ ଏକତ୍ର ରହୁଥିଲେ।